ମୁଁ ତତେ ଜମାରୁ ଛାଡ଼ିବିନି, ତୁ ମତେ ନ ନେଇ କୁଆଡ଼େ ଯାଉଛୁ? ମୋ ସାମ୍ନା ରୋଡ୍ ନହେଲେ ରାଣା ଚଢ଼େଇ ଦେବି ତୋ ଉପରେ। ଆରେ ସାଙ୍ଗ, ତୁ ଏତେ ଜିନିଷ ପତ୍ର ଧରି କୁଆଡ଼େ ଯାଉଛୁ କୁଆଡ଼େ? ଏବେ ସାଙ୍ଗ ଗୋଟେ ମାଲଦାର ପାର୍ଟି ମିଳିଛି, ଟଙ୍କା ମିଳିବ ଟଙ୍କା, ସବୁବେଳେ ସେଇ ଟଙ୍କା ଟଙ୍କା ଟଙ୍କା। ଆରେ ଟଙ୍କା ତୁ କଣ କରିବୁ? ଏଥର ଗୋଟେ ଭଲ କାମ କରିବି ବୋଲି ଭାବିଛି। କଣ? ମାସ୍କ ଆଉ ସାନିଟାଇଜର କିଣିବୁ? ନାଇଁ, ତୋ ସମାଧି ଉପରେ ଗ୍ରାନାଇଟ୍ ଚଢ଼େଇବି। ସାଙ୍ଗ ତତେ ମାନିଗଲି ରେ, ମୋ ଗେଲୁଟା। ମୁଁ ବଞ୍ଚିଥିଲା ବେଳେ ମତେ ଚଢ଼ି ଖଣ୍ଡେ ଦେଲୁନୁ, କିନ୍ତୁ ମଲା ପରେ ମୁଁ ସମାଧିରେ ଗ୍ରାନାଇଟ୍ ପକେଇବ। ଗୋଟେ କଥା ମୁଁ ଜାଣିଛି, ତୁ ମତେ ଛାଡ଼ିବୁନି। ନାଇଁ ରେ, ଚାଲ ଚାଲ ଚାଲ। ବାବାରେ, ଏଡ଼େ ବଡ ବଙ୍ଗଳା, ଏଠି ଆଉ ଆମର ପଇସା ବୁଡ଼ିବାର ଚାନ୍ସ ନାହିଁ। ରେଡି? ହଏ, ତମେ ହଉଛ ଗୁଣିଆ? ୟେସ୍। ଇଏ ଘରେ ଆମର ଯୋଉ ଡାହାଣୀ ଅଛି, ତମେ କାଢ଼ିବାକୁ ଆଇଛ? ଡାଉଟ୍ କଣ? ମୁଁ କଣ କହୁଥିଲି, ସେ ମହାମହାରଥି ବଡ଼ ବଡ଼ ସବୁ ଆସିଗଲେ ଫସର ପାର୍ଟି, ଆଉ ତମେ ଆଇଛ କହୁଛ କଣ ଯିବ ବେସର ପାର୍ଟି। ସଲମାନ, ଇଏ ମହାତ୍ମା କିଏ? ପ୍ରଶଂସା କରୁଛି କିନ୍ତୁ ଛୁଞ୍ଚି ଫୁଟିଲା ଭଳିଆ ଲାଗୁଛି। ଦେଖିଦବ। ଅଲରାଇଟ୍। ଆରେ, କାହା ସହିତ ତମେ ସେଇଠି ଗପୁଛ? କାହିଁ ସେଇଠି ତ କେହି ନାହାନ୍ତି। ଭୂତ ଏ ଲୋକର ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ଇଏ ବାବା ବାହାରେ ନାହିଁ ରେ ଭୂତ, ଘର ଭିତରେ ଅଛି ରେ ଭୂତ। ଆରେ ଘର ଭିତରେ ଥାଇ ଥାଇ ଗୋଟେ ଦିଟା ଥିବେ, ବାହାରେ ଅଜସ୍ର। ଏ ଭାଇ, କାହିଁ ସେ ଗାଲୁ ଗପ ମାରୁଛ କହିଲ ବାବା? ଆରେ ମୁଁ ପାଇଟି 20 ବର୍ଷ ହେଲା ରହିଲିଣି, ମୁଁ ଜାଣେ ଭୂତ କୋଉଠି ଅଛି କୋଉଠି ନାହିଁ। ବହୁତ ଓଭର କଥାବାର୍ତ୍ତା, ବୁଝିଲ? ରହ, ତତେ ଦେଖୁଛି। ଭାଇ କହିଛନ୍ତି ମାନେ ଅଛି। ହଉ ରହିଯାଅ ରହିଯାଅ, ତମେ ସବୁ ଏଇଠି ଥାଅ, ମୁଁ ଯାଇ ଭୂତ ସହିତ ମିଟ୍ କରିକି। ହଁ ହଁ। ତରଙ୍ଗ।